ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା, ପୂରଣ ହେବ ଖାଲିଥିବା ସରକାରୀ ପଦବୀ। 80 ହଜାରରୁ ଅଧିକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଚାଲିଛି। ରାଜ୍ୟର ବିଭିନ୍ନ ବିଭାଗରେ 1,34,067ଟି ପଦବୀ ଖାଲି ପଡ଼ିଛି। 93,524 ପଦବୀ ପାଇଁ କ୍ଷମତାପ୍ରାପ୍ତ କମିଟିର ଅନୁମୋଦନ ମିଳିସାରିଛି। ସେଥିମଧ୍ୟରୁ 80,173ଟି ପଦବୀରେ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି ଜାଣିନେବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ। ସରକାର ଦେବେ ଲକ୍ଷେ ପଦବୀରେ ଚାକିରି। ସରଳ ହେବ ନିଯୁକ୍ତି ପ୍ରକ୍ରିୟା। ପରୀକ୍ଷା ପଦ୍ଧତିରେ ଆସିବ ବ୍ୟାପକ ସଂସ୍କାର। ଏନେଇ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ତୁରନ୍ତ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଜୁଲାଇ 3 ତାରିଖରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏନେଇ ସମୀକ୍ଷା କରିଥିଲେ। ସମୀକ୍ଷା ପରେ ନିଯୁକ୍ତି ପ୍ରକ୍ରିୟାକୁ ସରଳ କରିବା ଏବଂ ପ୍ରଚଳିତ କ୍ୟାଡର ଓ ନିଯୁକ୍ତି ନିୟମାବଳୀରେ ସଂଶୋଧନ କରି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଧୀନରେ ସମାନ ଯୋଗ୍ୟତା ଥିବା ପଦବୀ ପାଇଁ ଏକକ ପରୀକ୍ଷା କରିବା ପାଇଁ କୁହାଯାଇଛି। ଏକକ ପରୀକ୍ଷା ଅର୍ଥାତ୍, ଉଦାହରଣ ଦେବାକୁ ଚାହିଁବି ଯେ ଜଣେ ପ୍ରାଣୀଧନ ନିରୀକ୍ଷକ ଚାକିରି କରିବା ପାଇଁ ରିଟିନ୍ ଟେଷ୍ଟ ପରେ ସାଇକେଲ ରାଇଡ୍ ଟେଷ୍ଟ ଦେବାକୁ ପଡ଼େ, ଅର୍ଥାତ୍ ସାଇକେଲ ଚଲାଇବା ପରୀକ୍ଷା ଦେବାକୁ ପଡ଼ିଥାଏ। ହେଲେ ଏବେ କୌଣସି ପ୍ରାଣୀଧନ ନିରୀକ୍ଷକ ସାଇକେଲରେ ଯିବା ଆସିବା କରୁନାହାନ୍ତି। ଏହିଭଳି ଏକ୍ଜାମ୍ କରି ସମୟ ବର୍ବାଦ ନକରି ସିଧାସଳଖ ଗୋଟିଏ ଏକ୍ଜାମ୍ ହେବ। ଏ ସମ୍ପର୍କରେ ବିଭାଗୀୟ ମୁଖ୍ୟମାନଙ୍କୁ ଚିଠି ଲେଖିଛନ୍ତି ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। 7 ଦିନ ମଧ୍ୟରେ ନିଯୁକ୍ତି ନିୟମ ସମୀକ୍ଷା କରିବାକୁ ବିଭାଗୀୟ ସଚିବଙ୍କୁ କୁହାଯାଇଛି। ଏଥିସହିତ କୌଣସି ଅନାବଶ୍ୟକ ନିୟମକୁ ହଟାଇବା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ତ ସରକାରୀ ଚାକିରି ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି କି ନାହିଁ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିଦିଅନ୍ତୁ।